ଆଜି ଚିକେନ ତରକାରୀ ହେବ। ଗ୍ୟାସ ଲଗାଅ, କଡ଼େଇରେ ଆଗରୁ ତେଲ ପକାଇଛି ଅଳ୍ପ, ଆଉ ଟିକେ ତେଲ ପଡ଼ିବ। ତେଲ ତାତିଗଲାଣି, ଚିନି ପକା, ଟିକେ କଲର୍ ହେବ, ନାଲ ରଙ୍ଗ ଆସିବ। ଚିନି ଭର ଭର ଉଠିଲାଣି, ଗୋଟା ମସଲା କ'ଣ ଅଛି ପକାଇ ଦିଅ। ତେଜରାତି କାଠ ମସଲା ପଡ଼ିଗଲା, ତାପରେ ପିଆଜଟା ପକାଅ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଦେଖାହେଲେ ପିଆଜଟା ମସଲା ପଡ଼ିଯିବ ଆଉ। ପିଆଜଟା ଭଲସେ ଜାରି ହେଇଗଲାଣି, ଏଇନା ମସଲାଟା ପଡ଼ିବ, ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ ପକା, ପୁରା ଭଲସେ ଜାରି ହେଇଗଲାଣି ପିଆଜଟା ନା। ଛୋଟା ଛୋଟା ମସଲା ସବୁ ପଡ଼ିବ, ଜିରା ପାଉଡ଼ର, ଚିକେନ୍ ମସଲା, ଧନିଆ ପାଉଡ଼ର, ଆମର ପିଆଜ ମସଲା, ଗରମ ପାଉଡ଼ର ଆଉ ଲଙ୍କା ଗୁଣ୍ଡ। ଜିରା ପାଉଡ଼ର ପଡ଼ିଗଲା, ଧନିଆ ପାଉଡ଼ର, କାଶ୍ମୀରୀ ଲଙ୍କା, ପୁରା ଲାଲ ହେଇଯିବ ଆଉ। ଚିକେନ୍ ମସଲା ପକେଇ ଦିଅ, ଗରମ ମସଲା ଏଇନେ ଟିକେ ପଡ଼ୁଛି, ତରକାରୀ ଓହ୍ଲା ବେଳେ ଆଉ ଟିକେ ପଡ଼ିବ ଆଉ। ଲୁଣ ପଡ଼ିଗଲା ମସଲାରେ, ମସଲାଟା ଲାଗିଗଲାଣି, ପାଣି ଦେଇଦିଅ। ଏ ଫ୍ୟୁ ମିନିଟ୍ସ ଲେଟର୍ ମସଲା କଷିଗଲାଣି, ଦେଖିବା କଷିଗଲାଣି ମସଲା ବି। ଚିକେନ୍ଟା ଥରେ ପକେଇଦେବା, ପିସ୍ ବି ଦେଇଛି, ଲେଗ୍ ପିସ୍ ବି ଦେଇଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା। ପୁରା ଫୁଲ୍ ଜାଳ ଦିଆ, ଲୁଣ ପକାଇ ଦିଅ, ଲୁଣ ପଡ଼ିବ, ଫୁଲ୍ ପ୍ୟାକେଟ୍ ଚିକେନ୍ ମସଲା ସବୁ ଯାକ ପଡ଼ିଯିବ, କିଲେ ଚିକେନ୍ରେ ଆଉ ପକେଇ ଦିଅ। ଚିକେନ୍ ମସଲା ମସଲା ଶୀଘ୍ର କଷି ହେବ, ଯାଇ ଢାଙ୍କୁଣୀଟା ଦେଇଦିଅ, ଦେଖିବା କେତେ କ'ଣ କଷି ହେଲାଣି, ଢାଙ୍କୁଣୀଟା କାଢ଼। ଚିକେନ୍ ବହୁତ ପାଣି ଛାଡ଼ିଲାଣି ଆଉ, କଷିଲା ବେଳେ ପାଣି ଦିଆ ହେଇନଥିଲା, ଶୁଖିଲା ଶୁଖିଲା କଷା ହେଉଥିଲା ଆଉ। ଚିକେନ୍ରୁ କେତେ ପାଣି ବାହାରିଲାଣି ଦେଖିପାରୁଥିବେ ଆଉ, ଆହୁରି 10 ମିନିଟ୍ ଖଣ୍ଡ କଷା ହେବ ଭଲସେ ପୁରା। ପାଣି ଦିଆ ହେଇନଥିଲା, କଷା ହେଉଥିଲା, କେତେ ପାଣି ବାହାରିଲାଣି କଷି ହେଇଗଲାଣି ଆଉ, ନା ଆଳୁ ପଡ଼ିଯିବ ଆଉ। ଆଳୁ ଭଜା ହେଇକି ଥିଲା, ପକେଇଦେବା ଏଇନା ଆଳୁ ଭଲ ପେଜ। ଶୀତ ଦିନ ଦେଖିଥିବେ ଧନିଆ ପତ୍ର ହୁଏ, ଇଏ ଗୋଟେ ପ୍ରକାର ଧନିଆ ପତ୍ର, ପାଣି ଦେଇଦିଅ ଗରମ ପାଣି। ଦିଅ ଟିକେ ଲାଗିଯିବ, ବାସ୍ ନାହିଁ, ଭଲ ହେଲାଣି ନା, ଉପକାର ମସଲା ପଡ଼ିଛି ପୁରା। ଗରମ ପାଣିଟା ଦିଆ ହେଇଗଲା, ଶୀଘ୍ର ହେବ, ନହେଲେ ଥଣ୍ଡା ପାଣି ଦିଆହେଇଥିଲେ ପୁଣି ଗରମ ହେବା ପାଇଁ ସମୟ ଲାଗିଥାନ୍ତା। ଡାଇରେକ୍ଟ ଗରମ ପାଣି ଦିଆ ହେଇଗଲା, ପୁରା ତେଲ ପୁରା ପୁରା ଗମ ଗମ ହିଁ ପୁରା ଫୁଟିଲାଣି ଆଉ।
देखिए आलू सीझला ना नहीं। हाँ आलू सीझीगला ना, गरम मसला पकाई दबा आ गरम मसला पड़गला आ धनिया पत्र पड़गला टे गोल हल्का गोल प्रस्तुत होगला।